ઓમ શાંતિ લૌકિક ના અવનિરંજન દાશ ઘર કટક એ જન્મરે ભક્તિ કરી કરી અનેક એક્સપિરિયન્સ અજ્ઞાન કાળ રહી છે ભક્તિમર્ગર ધક્કા ખાઈવા એ સબુ દેખા દ્વારા મંદિર મંદિર એ એસુ દેખવા દ્વારા ભક્તિ એક છાડી દઈ ભાવી થી ભગવાન એ સૌી ના એ સૌ અંધશ્રદ્ધા કેવળ ગોટે પૂર્વ પૂર્વપુરસાન રીતિ રિવાજ અનુસાર અમે ગોટે આમે ગે પરમ્પરા પાળન કરવા મંદિર જાઉં છું ଭଗବାନ ଦେବୀ ଦେବତାଙ୍କୁ ଦର୍ଶନ କରୁଛୁ ଭାବୁଛୁ ସେଥିରୁ କିଛି ମିଳିବ କିନ୍ତୁ ସେଭଳିଆ ମୋର କୌଣସି ଆଶା ବା ବିଶ୍ୱାସ ନଥିଲା ବା ମୋର ସେଥିପ୍ରତି କୌଣସି ଶ୍ରଦ୍ଧା ବି ନଥିଲା ଭଗବାନଙ୍କୁ ପାଇବା ବା ଜାଣିବା ସେ ବିଷୟରେ କିଛି ଖଡ଼ତାଡ଼ କରିବା ସେମିତି କୌଣସି ଆଦୌ ମୋର ଇଚ୍ଛା ନଥିଲା ଏହିଭଳି ହେବା ଭିତରେ ଜୀବନ ଚାଲିଥିଲା ଦୁଇହଜାର ସତର ମସିହା ଅଗଷ୍ଟ ମାସ ଶେଷ ଲାଷ୍ଟ ୱିକ୍ରେ ହଠାତ୍ ବାପାଙ୍କର ଶରୀର ଛାଡ଼ିବା ଦେଖି କିଛି ଦିନ ପରେ ଦୁଇ ଚାରି ଦିନ ପରେ ଯେମିତି ମନକୁ ଗୋଟେ ଡିପ୍ରେସନ୍ ଅବସ୍ଥା ଆସିଯାଇଥିଲା ସେଇଭଳି ଅବସ୍ଥାରେ ଘରେ ଥିବା ଭିତରେ ଦିନେ ୟୁଟ୍ୟୁବରେ ମୋବାଇଲରେ ୟୁଟ୍ୟୁବରେ ଶିବାନୀ ଦିଦି ଓ ଆମର ଯେଉଁ ସୁରେଶ ଅବ୍ରାହୀଙ୍କର ଆୱେକିନିଙ୍ଗ୍ ୱିଥ୍ ବ୍ରହ୍ମାକୁମାରୀଜ୍ ପ୍ରୋଗ୍ରାମର ଗୋଟିଏ ଭିଡ଼ିଓ ଛୋଟ ଭିଡ଼ିଓ ଦେଖୁ ଦେଖୁ ଶିବାନୀ ଦିଦିଙ୍କର ଗୋଟିଏ କଥା ଭଲ ଲାଗିଲା ଯେ ଆମେ କୌଣସି ଲୋକ ସହିତ ବା କୌଣସି ବ୍ୟକ୍ତି ସହିତ କଥା ହେଲାବେଳେ ନାଇଁକି କୌଣସି କାହା ସହିତ ବି କଥା ହେଲାବେଳେ ଆମେ କାହାକୁ ଟଚ୍ କରିବା କାହା ମୁଣ୍ଡ ଉପରେ ହାତ ଦେବା ବା କାହାକୁ ଟଚ୍ କରିବା ଉଚିତ ନୁହେଁ ସେହିଭଳି କଥା ହେବା ବିନା ଟଚରେ ଆମେ କଥା ହେବା ଟଚ୍ କରିବାର ଅର୍ଥ ହେଉଛି ଏଠାରେ ଯେ ଏହା ହେଉଛି ଏକ ସୂକ୍ଷ୍ମ ଅପବିତ୍ରତା ଯେଉଁଟା ଜାଣତରେ ହେଉ ବା ଅଜାଣତରେ ହେଉ ଏଇଟା ଆମର ଗୋଟେ ହୁଏତ ଭୁଲ ବି ହୋଇଯାଇପାରେ ଏଇସବୁ ଜିନିଷ ଏଇଟା ଶୁଣିଲା ପରେ ମନକୁ ଗୋଟେ ଚେଞ୍ଜ ଭଳିଆ କେମିତି ଲାଗିଲା ଗୋଟେ ସକ୍ ଲାଗିଲା ଯେ ଜିନିଷଟାର ନିଶ୍ଚିତ ଭାବରେ କିଛି ମହତ୍ତ୍ୱ ରହିଛି କାହିଁକି ଏ କଥା ସେ କହିଲେ एमि हो, हो दुई तिनटा आउरी युट्युब क्लास शुण विभिन्न पइन्ट्स तादे नू जिस जाँली सिक्ति युट्युब देखुदेखु डक्टर सचिनको डक्टर सचिन भाइको क्लास जान्मिष काहीँक खा उचित नुह ताद्वारा कम हौ खाक प्राणीको आम मारिजु तार नेगेट भाइब्रेसन से मांस भित्र आसे रोसै कला बेलासे ଆଉ ଯେତେବେଳେ ସେ ଖାଦ୍ୟକୁ ଆମେ ଗ୍ରହଣ କରୁ ଆମ ଭିତରେ ମଧ୍ୟ ସେ ନେଗେଟିଭ୍ ଭାଇବ୍ରେସନ୍ ପହଞ୍ଚିକିରି ଆମର କ୍ଷତି କରେ ଏଇ ଜିନିଷଟା ମୋତେ ବହୁତ ଖରାପ ବି ଲାଗିଲା ଆଉ ୟା ଭିତରେ ବୁଝିବା ପରେ ମୁଁ ତାଙ୍କୁ ଡିସାଇଡ଼୍ କଲି ଯେ ନା ଆଜିଠାରୁ ଆଉ ଆମିଷ ମଧ୍ୟ ଖାଇବା ବନ୍ଦ ଆମିଷ ପିଆଜ ରସୁଣ ଉପରେ ମଧ୍ୟ ସେ ଗୋଟେ କଥା କହିଥିଲେ ଯେ ପିଆଜ ରସୁଣ ବ୍ରେନ୍କୁ ବ୍ରେନ୍ର ଗୋଟେ ବ୍ୟାରିୟର୍ ଅଛି ଶରୀର ବ୍ରେନ୍ ଭିତରେ ଯେଉଁ ବ୍ୟାରିୟର ଅଛି ସେ ବ୍ୟୟର୍କୁ ଆଫେକ୍ଟ କରେ ସେ ବ୍ୟୟର୍କୁ ଭାଙ୍ଗେ ସେ ଏଇ ଜିନିଷ ଗୁଡ଼ାକ ଯଦିଓ ବୈଜ୍ଞାନିକ କାରଣ ବା ଡାକ୍ତରୀ କାରଣ କିଛି ବି ରହିଛି କିନ୍ତୁ ସେଇ କଥା ଗୁଡ଼ା ଶୁଣିଲା ପରେ ମୋତେ ଲାଗିଲା ଯେ ନା ଇଏ କିଛି ଠିକ୍ କହୁଛନ୍ତି ତା'ପରେ ଆଉ ଗୋଟେ କଥା ତାଙ୍କର ଆଉ ଗୋଟିଏ କ୍ଲାସ୍ ଶୁଣିଲି ବ୍ରହ୍ମଚର୍ଯ୍ୟ ଉପରେ ସେ ଗୋଟେ ଛୋଟ ଟପିକ୍ ଥିଲା ବ୍ରହ୍ମଚର୍ଯ୍ୟ ଉପରେ ସେ କହୁଥିଲେ ଯେ ବ୍ରହ୍ମଚର୍ଯ୍ୟ କେଉଁ ମାନେ ବ୍ରହ୍ମଚର୍ଯ୍ୟ କାହିଁକି ପାଳନ କରିବା ଉଚିତ ତା ଉପରେ ସେ ଅନେକ ଗୁଡ଼ିଏ ଜିନିଷ ବୁଝେଇଲେ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଶୁଣିଲି କ୍ଲାସ୍ରେ ସେଗୁଡ଼ିକ ଖୁବ୍ ଭଲ ଲାଗିଲା ଏବଂ ତାପରେ ମଧ୍ୟ ନିଷ୍ପତ୍ତି କଲି ଯେ ନା ଇଏ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି ଆଉ ଏଇଟାକୁ ମଧ୍ୟ କରିବା ଉଚିତ ଏଇସବୁ ଧାରଣା ଗୁଡ଼ିକ ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ତାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ କଲି ଏଇସବୁ ହେବା ଭିତରେ ମୋତେ ଭଲ ଲାଗିଲା ୟୁଟ୍ୟୁବରେ ଆହୁରି ବହୁତ କ୍ଲାସ୍ ଶୁଣି ଚାଲିଲି ଗୋଟେ ପରେ ଗୋଟେ ବିଭିନ୍ନ ରଥି ମହାରଥୀଙ୍କର ଉଷା ଦିଦିଙ୍କର ସୁରଜ ଭାଇଙ୍କର ଶିବାନୀ ଦିଦିଙ୍କର ଏମିତି ସବୁ ବହୁତ ପ୍ରକାର କ୍ଲାସ୍ ଶୁଣିବାକୁ ଆରମ୍ଭ କଲି କ୍ଲାସ୍ ସବୁ ଶୁଣିବା ପରେ ପ୍ରତ୍ୟେକ କ୍ଲାସ୍ ଭିତରେ ମୋତେ ବହୁତ ଯେମିତି ଆକର୍ଷଣ ରହିଲା କ୍ଲାସର କଥା ଗୁଡ଼ିକ ବହୁତ ଆକର୍ଷଣ ଆକର୍ଷିତ କଲା ଶୁଣିବା ପରେ ଶୁଣିବା ପରେ ଗୋଟିଏ ଗୋଟିଏ ଶୁଣିବା ପରେ ତାପରେ ଆସିଲା ମୁରଲୀ କଥା ମୁରଲୀ ମଧ୍ୟ ୟୁଟ୍ୟୁବରେ କିଛି ଗୋଟିଏ ଦୁଇଟା ମୁରଲୀ ଶୁଣିଲି ମୁରଲୀ ବିଷୟରେ କିଛି ଜାଣିନଥିଲି କି ମୁରଲୀ କ'ଣ ମଧ୍ୟ ଜାଣିନଥିଲି ସେଗୁଡ଼ିକ ଶୁଣିବା ପରେ ବୁଝିପାରିଲିନି କିନ୍ତୁ ତା ଭିତରେ କିଛି ରହିଛି ବୋଲି ବି ତାକୁ ଭଲ ଲାଗିଲା ମୋତେ

লাগিলা নাই লাগলানাই দুই তিন দিন এসব পরে ভাল লাগিলা লাগিলা নাই নাই ভাল লাগিলাগিল যেত সেতু সেটরুক যা মুা কলি ব্রহ্মাকুমারী সেটর কেউ মন ভিতর গোটে ভ্রান্ত ধারণা যে লাঞ্জিমৌড় ব্রহ্মাকুমারীজ সে কিন্তু জনান প্রকৃতরে এমিতি দিনে চেষ্টা করে দিনে চালগলি ঝাঞ্জিমলা ঝাঞ্জিমার যাই পঁচিলি সিধা গণপতি শিশু মন্দির স্কুল পাখে মতো লাগিলা এই স্কুল মানে এই জায়গাটার হি সে কিন্তু সেটি যাই দেখলি যে গণপতি শিশু মন্দির বোর্ড লেখা আছে স্কুল এটা সাইড্র দোকানী ভাইকে পচারলি যে রহমা কুমারী সেন্টার কোটি সে কলে আপনার ছাড়ি কি আসলে ছক উপর পটে চলি যাবে সেটু ফেরিক আসলে ছকর পটে সেন্টার কু গলি সেন্টারে যাই নিমিত ভৌণীকে পচারলি যে মেডিটেশন কমিটি করা যায় মু পই আসছে ভৌণী কে সেমতি মেডিটেচন কৰিব হ'লে আপোনালোক সাত দিনৰ তাৰ গোটেই ৰাজযোগ শিক্ষা অঁ ৰাজযোগ শিক্ষা কলে আপোনাৰ মেডিটেচন জানিব আমি সবু জিনিছ জাতিপাৰিব আপোনাৰ আচন্তু কালি আছো মই কালি আছিল পাৰিবি নে মই পৰদিন আছি এমি কৈ চালি আছিলি পৰ দিন আছি বুলি কৈ চালি আচিবা পোন্ধৰ দিন হোৰে হোৰে অন্য়ান্য কাম ধাৰ সময় চিগলা তাৰ ভিতৰত কিন্তু মই ইউটুবে অনেক গোটেই ক্লাছ দেখু থাকে আৰু ভালবি লাগি থাকে মেডিটেচন কৰি কৰি বুলি যেতিয়া আপাৰিলানি লাষ্ট কু ব্যস্ত

এমনি কোর্স সারা পরে মুরলি সে আমরা শুনেলে তাপরে কে যে এমতি সব পরীক্ষা আছে পেপার আছে এসব বিষয়ে আমি কিছু কিছু শুনেলু তাপরে কিছু দিন গলাপরে আমি ভাবিলু সরিগাল এবার ঘরক যাবু নিমিত ভৌণীকে কহিলি যে আপনার তাহলে আমি কেমন ঘরক যাবীক্ষা পেপার কেবে কোণ আমি বুঝা সে কলে নাই আপনার কিছু দিন আসুন আপছদিন আসুন মুরলি শুণন্তু আগ কিছু দিন আসতু আসন্তু কমতি যেত সময় গড়ি চালা তাপরে মুরালীগুড় আস্তে আস্তে আহ আট্রাটিভ হল ভালো লাগল আমি শুণুছ শুণুছ চালছি চালছি সেই চালু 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 ভিতরে আমি আপনি যা কথা ভুলি করু যে না এটার আপনি ছুটি নেই ঘরক যাবার কোশি চান এটা হে আমার পরমানে সেন্টর হয়ে গেল ঘরটা কেবল গোটে রা সেবা স্থান হিসাবের কিন্তু প্রকৃত শিক্ষা আমার এইটি আপনান্ট প্রাপিবি এইটি সেই আমি আসব পড়ি ସେବେଠାରୁ ଆସ୍ତେ ଆସ୍ତେ ଯେତେବେଳେ ମୁରଲୀରେ ନୂଆ ନୂଆ ପଏଣ୍ଟ ଗୁଡ଼ିକ ପ୍ରତିଦିନ ଶୁଣିବାକୁ ପାଇଲୁ ଆଉ ସେଗୁଡ଼ା ଭଲ ମଧ୍ୟ ଲାଗିଲା କିନ୍ତୁ ମୁରଲୀ ବୁଝିବା ପାଇଁ ମୋତେ ଛଅ ମାସ ସମୟ ଲାଗିଗଲା ଆଉ ଭଗବାନଙ୍କ ଉପରେ ବାବାଙ୍କ ଉପରେ ନିଶ୍ଚୟ ହେବାକୁ ମଧ୍ୟ ଛଅ ମାସ ଲାଗିଗଲା କାରଣ ଭକ୍ତି ମାର୍ଗରେ ଯେଉଁ ଦେବୀ ଦେବତାଙ୍କୁ ଏତେ ପୂଜା କରୁଥିଲୁ ସେଗୁଡ଼ିକ ମଧ୍ୟ ଏତେ କ୍ଲିଅର ହୋଇନଥିଲା ଆଉ ଏଇ ଜ୍ଞାନରେ ଜଷ୍ଟ ଜ୍ଞାନ ନେବା ପୂର୍ବରୁ ମଧ୍ୟ ଡକ୍ଟର ସଚିନଙ୍କର ଆଉ ଗୋଟେ କ୍ଲାସ୍ରେ ଶୁଣିଥିଲି ଯେ ତୁମ ହିଁ ଦେବତା ଥେ মতে এই এইটাবি গোটেই শক্ত মুৰ গোটেই শক্ত আঘাত ভৰিয়া লাগিলা যে মই ভক্তি মাৰ্গৰে যোন দেৱী দেৱতা পূজা কৰি ত'লে কি যদি মোৰ দেৱতা ত'লে কি কাহ পূজা কৰ ভগৱান কেজি যদি মোৰ দেৱী দেৱতা ত'লে আমি মনুষ্য তাৰমানে ভগৱান নিশ্চিতভাৱে কেইজনে অঁ এইচব মোৰালী পইণ্ট আপুনি প্ৰত্যেক দিন শুনিব মেডিটেচন কৰিবটুব ক্লাছ শুনিবা বা নিশ্চয় আসলা যে না বাবা মানে অর্থাৎ শিব বাবা আমার সে হি পরমপি পরমাত্মা গড ইজ ওয়ান যাকে কুয়া সেই আসি সৃষ্টির এই সমস্ত রহস্য ক মহাভারত প্রকৃত গীতা জ্ঞান যে রহস্য গীতা বই রেখাছি সেইটা হি আমি তা বর্তমান হি প্রাপ্ত করছু অর্জুন অর্জুন ভাবলে আমি হি সেই জ্ঞানটা প্রকৃত গ্রহণ করুচু তেম আমি হি সবু ভাগ্যবান এবং মাষ্ট সর্বশক্তিমান যা কুকি ভগৱান আম মানুহ চিলেক্ট কৰি আম মানুহ বা এই যজ্ঞৰ সহযোগী সেই আমাক কৰিম মান দ্বাৰা এই সংসাৰ পৰিৱৰ্তন পাইছে আম মানুহ খোজি খোজি বাহ কৰি এই কথা শুনিলাপৰা আছেৰে মন ফুৰি উঠিলা তুণু তাৰপৰা নিশ্চয় গ'লি যে না যদি যা জীৱনৰে কৰা শক্তি আধাৰি কৰা জ্ঞান যোগ বাৰে অল কোনো বিকৰ্ম কৰিব বা কোশে বুদ্ধিভ্রষ্ট হয়ে পথভ্রষ্ট হয়ে যাবার না যা করি বাবা তো রাস্তা সবুর দেখ না তেম এইসব জিনিস ধারণা আস্তে আস্তে ধীরে ধীরে পকা হয়ে গলায় তাপরে ধীরে ধীরে মো সংস্পর্শে যে সাংসাথী বন্ধুবান্ধব সব লে সে আমি বাবাকে পরিচয় দেলু জ্ঞানরে আনবা চেষ্টা যে কথার যে টিকিয়ে প্রভাবিত হলে বা বুঝিল জাঁলে যে না ইয়ে যা কৌ কিছু কিছু অত্যতা রয়েছে ସେମାନଙ୍କ ମଧ୍ୟରୁ ମଧ୍ୟ ମୋର ସାଙ୍ଗମାନଙ୍କ ଭିତରୁ କେତେଜଣ ବନ୍ଧୁବାନ୍ଧବ ଭିତରୁ ମଧ୍ୟ କେତେଜଣ ଆସିକି କୋର୍ସ କଲେ କେତେଜଣ ଅନଲାଇନ୍ରେ ମଧ୍ୟ କରିଛନ୍ତି ତେଣୁ ସେମାନେ ଏବେ କୋର୍ସ କଲାପରେ ମଧ୍ୟ ଖୁସି ଅଛନ୍ତି ଯେଉଁ କେତେଜଣ ଜଣେ ଦୁଇ ଜଣ ସାଙ୍ଗ ମଧ୍ୟ ମୋତେ ନେଗେଟିଭ୍ କଥା କହିଥିଲେ ଅନେକ ଗୁଡ଼ିଏ ଏପଟ ସେପଟ କଥା କହିଥିଲେ ସିଏ ମଧ୍ୟ ଜ୍ଞାନପ୍ରାପ୍ତ କରିକି ଜ୍ଞାନ ପ୍ରାପ୍ତ କଲାପରେ ସେ ଜାଣିଲେ ଯେ ନା ଯେ ଅଗ୍ନି ଭାଇ ଯାହା କହୁଛନ୍ତି ସତ କହୁଛନ୍ତି ଅର୍ଥାତ୍ ଭଗବାନ ଯାହା କହୁଛନ୍ତି ସତ କହୁଛନ୍ତି ଠିକ୍ କଥା ତେଣୁ ସେ ମଧ୍ୟ ପଶ୍ଚାତାପ କଲେ ଯାହା ହେଉ କିଛି ସେଥିରେ କୌଣସି ଅନଶୋଚନା ନାହିଁ ବା କୌଣସି ଇଏ ନାହିଁ ସମସ୍ତେ ଜ୍ଞାନ ପ୍ରାପ୍ତ କରନ୍ତୁ ଆଉ ଯେଉଁମାନେ କରିଛନ୍ତି ମଧ୍ୟ ସେମାନେ ମଧ୍ୟ ଭାଗ୍ୟବାନ ମୁଁ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଭଗବାନ ଆମକୁ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ଟାଇଟଲ ଦେଇଛନ୍ତି ମୁଁ ମଧ୍ୟ କିଛି ଲୋକଙ୍କୁ ଲାଇଟ୍ ଦେଖାଏ ଯାହାଦ୍ୱାରା ସେମାନେ ମଧ୍ୟ ଅନ୍ଧକାରରୁ ଆଲୋକକୁ ଆସନ୍ତୁ ଏଇସବୁ ଇଏ କରିବା ଦ୍ୱାରା ମୋ ମୋତେ ମଧ୍ୟ ବହୁତ ଖୁସି ମିଳୁଛି ଆଉ ଏମିତି ଆଗକୁ ମୁଁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି ସମସ୍ତେ ଆସି କମ ସେ କମ୍ ଥରଟିଏ ସାତ ଦିନର ରାଜ୍ୟଯୋଗ ଶିକ୍ଷା କରନ୍ତୁ ୟା ଭିତରେ କ'ଣ ରହସ୍ୟ ରହିଛି କ'ଣ ପ୍ରାପ୍ତି ରହିଛି ତାକୁ ମଧ୍ୟ ବୁଝନ୍ତୁ ଭଲ ଲାଗିଲେ ଗ୍ରହଣ କରନ୍ତୁ ଭଲ ନ ଲାଗିଲେ ତାପରେ ସେମାନେ ଡିସାଇଡ଼ କରିବେ କ'ଣ କରିବେ ନ କରିବେ ମୋତେ ଭଲ ଲାଗିଲା ମୁଁ ଗ୍ରହଣ କଲି ତେଣୁ ଆପଣମାନେ ମଧ୍ୟ ଏ ସୁଯୋଗର ଲାଭ ଉଠାନ୍ତୁ କାରଣ ସମୟ ବହୁତ କମ୍ ଆଗକୁ ହୁଏତ ଏ ସୁଯୋଗ ହାତଛଡ଼ା ହୋଇଯାଇପାରେ अच्छा समस्तू धन्यवाद ओम शांति